କ'ଣ ସତରେ ବୈଜ୍ଞାନିକମାନେ ରାବଣର ଶବକୁ ଖୋଜିଦେଲେ କି? କ'ଣ ରାବଣ ଆଜି ବଞ୍ଚିଛନ୍ତି କି? କ'ଣ ଶ୍ରୀଲଙ୍କାରେ ରାବଣର ବଞ୍ଚିଥିବାର ପ୍ରମାଣ ମିଳିପାରିଛି କି? ଆସନ୍ତୁ ଏସବୁ ବିଷୟରେ ଜାଣିବା ଆଜିର ଏ ଅଧ୍ୟାୟରେ। ଶ୍ରୀଲଙ୍କାରେ ଆଜି ବି ରହସ୍ୟମୟ ସୂଚନା ରାମାୟଣକୁ ନେଇ ଅଛି, ଯାହା ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କ ସହିତ ବିସ୍ତାର ରୂପରେ ଆଲୋଚନା କରିଥିଲୁ। ଆପଣମାନେ ଜାଣିଛନ୍ତି ରାବଣ ସେ ସମୟରେ ଏକ ପ୍ରତାପୀ ପୁରୁଷ ଥିଲେ। ତା ପାଖରେ ଅମାପ ଶକ୍ତି ସହ ସାରା ସଂସାରକୁ ନାଶ କରିବାର ସାମର୍ଥ୍ୟ ଥିଲା। ସମସ୍ତ ଅସୁର ଜାତିର ଉଦ୍ଧାର କରିବାଟା ହିଁ ରାବଣର ଏକମାତ୍ର ସ୍ୱପ୍ନ ଥିଲା। ସେ ଏତେ ଶକ୍ତିଶାଳୀ ଥିଲା ଯେ କୈଳାସ ପର୍ବତକୁ ନିଜ ମୁଣ୍ଡ ଉପରେ ଉଠାଇ ପ୍ରଭୁ ଶିବଙ୍କୁ ପ୍ରଣାମ ଜଣାଇଥିଲେ। ତୁଳସୀଦାସ କହିଥିଲେ, ରାବଣ ଯେତେବେଳେ ଚାଲୁଥିଲେ ଏ ପୃଥିବୀ ଥରି ଉଠୁଥିଲା। ତାର ଏହି ଅମାପ ଶକ୍ତି ସମସ୍ତ ଦେବତାମାନଙ୍କଠୁ ମିଳିଥିଲା, ଯାହାଫଳରେ ରାବଣ ଏତେ ଶକ୍ତି ଯୋଗୁଁ ଗର୍ବର ବଶୀଭୂତ ହୋଇଥିଲେ। ତେବେ ଏହି ଗର୍ବ ତାର ଅନ୍ତର କାରଣ ହୋଇଥିଲା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରିଥିଲେ, ରାବଣର ଶବକୁ ତାଙ୍କ ଭାଇ ବିଭୀଷଣକୁ ଦେଇଥିଲେ। ବିଭୀଷଣକୁ ଶବ ଦିଆଯିବା ପରେ ରାବଣର ଅନ୍ତିମ ସତ୍କାର ହୋଇଥିଲା। ଅନ୍ତିମ ସତ୍କାର ହୋଇଥିଲା ନା ନାହିଁ କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ଆମେ କହିବୁ ଆପଣଙ୍କୁ ଯେ ରାବଣ ମରିନାହିଁ, ଏହି ଧରାପୃଷ୍ଠରେ ଜୀବିତ ଅଛି, ହୁଏତ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଆପଣମାନଙ୍କୁ ବିଶ୍ୱାସ କରିବାକୁ ହେବ ଯେ ରାବଣ ଆଜି ବି ଧରାପୃଷ୍ଠରେ ଜୀବନ୍ତ ଅଛି। ତେବେ ଆସନ୍ତୁ ଜାଣିବା ଏବଂ ଆରମ୍ଭ କରିବା ଏହି ବିଶେଷ ଅଧ୍ୟାୟ। ଶ୍ରୀଲଙ୍କାର ଇଣ୍ଟରନ୍ୟାସନାଲ ରାମାୟଣ ରିସର୍ଚ୍ଚ ସେଣ୍ଟର ଏବଂ ଟୁରିଜିମ୍ ମିନିଷ୍ଟର ମିଶି ଏଭଳି 50ଟି ଜାଗା ଖୋଜିଛନ୍ତି, ଯାହାଦ୍ୱାରା ଆମେ ରାମାୟଣକୁ ସମ୍ପୂର୍ଣ୍ଣ ରୂପରେ ସତ୍ୟ କାଳ୍ପନିକ ନୁହେଁ ବୋଲି ସେମାନେ କୁହନ୍ତି। ଏଥିମଧ୍ୟରୁ ଏମିତି ଏକ ଜାଗା ଅଛି ଯେଉଁଠାରେ ରାବଣ ରହିଥିବାର ସଂକେତ ମିଳିଛି। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଶ୍ରୀଲଙ୍କାରେ ଉପସ୍ଥିତ ଥିବା ରେଗ୍ଲା ଜଙ୍ଗଲ ଭିତରେ ଏକ ବିଶାଳ ପର୍ବତ ଅଛି, ଯେଉଁଠାରେ ରାବଣର ଗୁମ୍ଫା ଉପସ୍ଥିତ ଅଛି। ଏହି ଗୁମ୍ଫା ବହୁତ ଉପରେ ଅଛି। ଶୁଣିବାକୁ ମିଳେ ଯେ ଏହି ଗୁମ୍ଫାରେ ଆଜି ମଧ୍ୟ ରାବଣର ଶବକୁ ସୁରକ୍ଷାର ସହ ରଖାହୋଇଛି। ରେଗ୍ଲା ପାହାଡ଼ରେ ଏହି ଗୁମ୍ଫା ପ୍ରାୟତଃ 8000 ଫିଟ୍ ଉପରେ ଅଛି, ଯେଉଁଥିରେ ଏକ ବାକ୍ସ ଭିତରେ ରାବଣର ଶବକୁ ରଖାହୋଇଛି। କିନ୍ତୁ ଏତେ ଭୟଙ୍କର ଜଙ୍ଗଲ ଓ ଜୀବଜନ୍ତୁଙ୍କ ପାଇଁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସେ ଗୁମ୍ଫାକୁ ଯାଇପାରିନାହାନ୍ତି। ରାବଣର ବଧ ପରେ ରାମ ବିଭୀଷଣକୁ ତାଙ୍କ ସାମ୍ରାଜ୍ୟ ଦେବା ସହିତ ରାବଣର ଶବକୁ ମଧ୍ୟ ଦେଇଥିଲେ। ବିଭୀଷଣ ବିନା ଶବ ସତ୍କାର କରି ଶବଟିକୁ ଛାଡ଼ି ଦେଇଥିଲେ। ଏହାପରେ ରାକ୍ଷସଗଣ ଶବଟିକୁ ଟେକି ନେଇ ସେ ଗୁମ୍ଫାରେ ରଖିଥିଲେ, ଯେଉଁଥିରେ ରାବଣ ପୂଜା କରୁଥିଲେ। ରାକ୍ଷସମାନେ ରାବଣକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତେଣୁ ସେମାନେ ଚିନ୍ତା କଲେ ରାବଣକୁ ଏକ ବାକ୍ସରେ ରଖି ସେଠାରେ ଛାଡ଼ିଦେବେ। ତାଙ୍କର ବିଶ୍ୱାସ ଥିଲା ଆଜି ନହେଲେ କାଲି ରାବଣ ଜୀବନ୍ତ ହୋଇଯିବେ। କିଛି ଲୋକ ଏଭଳି ବି ଆଶା ଅଛି ଯେ ଦିନେ ନା ଦିନେ ରାବଣ ବଞ୍ଚିବେ ଓ ସେ ସମୟରେ କଳିଯୁଗ ଚାଲୁଥିବ। ରାବଣକୁ ଯେଉଁ ବାକ୍ସରେ ରଖାହୋଇଛି, ସେ ବାକ୍ସରେ ଏକ ଭିନ୍ନ ଧରଣର ଲେପ ଲାଗିଛି। କୁହନ୍ତି କି ଏହି ଲେପ ଯୋଗୁଁ ବାକ୍ସଟି କେବେ ବି ନଷ୍ଟ ହେବ ନାହିଁ। ଏହି ବାକ୍ସର ଲମ୍ବ 18 ଫୁଟ ଏବଂ ଚଉଡ଼ା 5 ଫୁଟ। ରାବଣ ଯେଉଁ ଜାଗାରେ ମାତା ସୀତାଙ୍କୁ ହରଣ କରି ରଖିଥିଲେ, ତା ପାଖରେ ଏକ ଝରଣା ଅଛି। ସେଠାରେ ଗୋଟିଏ ଚଟାଣରେ ଏବେ ବି ପ୍ରଭୁ ହନୁମାନଙ୍କର ପାଦଚିହ୍ନ ଅଛି। ଶ୍ରୀଲଙ୍କାରେ ଏକ ଏପରି ଗୁମ୍ଫା ଅଛି ଯାହାର ନାମ ରାବଣ ଏଲା। କାହିଁକି ନା ଏ ଶ୍ରୀଲଙ୍କାର ଏଲାଠାରେ ଅଛି, ଯେଉଁଠାରେ ରାବଣ କିଛି ବର୍ଷ କଟାଇଥିଲେ। ଏହି ଜାଗାଟି ସମୁଦ୍ର ତଟଠାରୁ 4490 ଫୁଟ ଉପରେ ଅଛି, ଯେଉଁଠାକୁ ପହଞ୍ଚିବାକୁ ପ୍ରାୟ 1 ଦିନ ସମୟ ଓ ବହୁତ କଠିନ ମଧ୍ୟ। ଏହି ଗୁମ୍ଫାକୁ ଯିବା ରାସ୍ତାରେ ବହୁତ ବିପଦ ସଂକୁଳ। ଶ୍ରୀଲଙ୍କାରେ ରାବଣାଗୁଡ଼ା ନାମକ ଏକ ସ୍ଥାନ ଅଛି, ଯେଉଁଠାରେ ବହୁତ ଗୁମ୍ଫା ଆଉ ସୁଡ଼ଙ୍ଗ ଅଛି। ଏହି ସୁଡ଼ଙ୍ଗ ଗୁଡ଼ିକ କହେକି ରାବଣର ରାଜ୍ୟ ବହୁ ଦୂର ଦୂର ପର୍ଯ୍ୟନ୍ତ ଜଡ଼ିତ ଥିଲା। କେହି କେହି କହନ୍ତି ଗୋଟିଏ ଗୁମ୍ଫା ସାଉଥ ଆଫ୍ରିକା ପର୍ଯ୍ୟନ୍ତ ମଧ୍ୟ ଲମ୍ବି ରହିଛି, ଯେଉଁଠାରେ ରାବଣର ଅନେକ ମୂଲ୍ୟବାନ ଜିନିଷ ମଧ୍ୟ ଲୁଚି ରହିଛି। କେହି କେହି କୁହନ୍ତି ଏହି ଗୁମ୍ଫା ସିଧା ପାତାଳ ଲୋକ ପର୍ଯ୍ୟନ୍ତ ଯାଏ, ଯେଉଁଠାରେ ଅହିରାବଣ ବାସ କରୁଥିଲେ। ରାବଣଙ୍କ ବଞ୍ଚିବା କଥା ଆଜି ବି ରହସ୍ୟମୟ ହୋଇସାରିଛି। ଆଜି ବି ରିସର୍ଚ୍ଚ ଟିମ୍ଙ୍କ କହିବା ଅନୁଯାୟୀ ରାବଣର ଶବକୁ ସେ ବାକ୍ସ ଭିତରେ ରଖାଯାଇ ପାରିଥାଏ। ଆଉ ଏହା ମଧ୍ୟ ହୋଇପାରେ ତାକୁ କଳିଯୁଗରେ କିଏ ଜଣେ ବଞ୍ଚାଇ ଦେଇପାରେ। କଳିଯୁଗ ଶେଷରେ ଯେଉଁ ପ୍ରଭୁ ଜଗନ୍ନାଥ କଳ୍କି ଅବତାର ନେବେ, ସେ କଳିପୁରୁଷ ଏବଂ ରାବଣଙ୍କ ସହ ମଧ୍ୟ ଲଢ଼େଇ କରିବାକୁ ପଡ଼ିବ ବୋଲି କଳ୍କି ପୁରାଣରେ ଉଲ୍ଲେଖ ହୋଇଅଛି। ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି ବା କ'ଣ ଚିନ୍ତା କରୁଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ। ଆମର এই ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ
ଆଉ ସେୟାର କରନ୍ତୁ ଏବଂ ଆଗକୁ ମଧ୍ୟ ଏପରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।